କାହାଣୀ ଆମ ଜୀବନର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସମୀର। ଆଜିର କାହାଣୀ ତ କହିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଇଁ କିଛି ବାର୍ତ୍ତା। ଆପଣଙ୍କ କାହାଣୀ ମୋ ପାଖକୁ ପଠାନ୍ତୁ, ମୁଁ ତାକୁ ଶ୍ରୋତାଙ୍କ ପାଖରେ ପହଞ୍ଚାଇବି। ହଁ, ଆପଣଙ୍କ ନାଁ ଲେଖିବାକୁ ଭୁଲିବେନି। ହ୍ୱାଟ୍ସଆପ୍ରେ ପଠାଇବାକୁ ହେଲେ 9658601822 ଏହି ନମ୍ବରରେ ପଠାଇ ଦିଅନ୍ତୁ। ମେଲ୍ ବି କରିପାରିବେ tour.media10@gmail.com। ତାହେଲେ ଚାଲନ୍ତୁ ଶୁଣିବା ଆଜିର କାହାଣୀ ଅଭିନୟ। ଆଶାର ବାପା ଜଣେ ଦିନ ମଜୁରିଆ। ମୂଲ ଲାଗିଲେ ଘର ସୁରୁଖୁରୁରେ ଚଳିଯାଆନ୍ତା, କିନ୍ତୁ ବାପାଙ୍କ ପାଇଁ ରୋଗ ସାଜିଛି ବାଧକତା। ବାପା, ବୋଉ ଆଉ ସାନ ଭାଇକୁ ନେଇ ଆଶାର ପରିବାର। ତା ଘରର ସ୍ୱଚ୍ଛଳତା ବିଷୟ ଅଜୟକୁ ଅଛପା ନାହିଁ। ସେହି କାରଣରୁ କଲେଜ ପଢ଼ିବ ନାହିଁ ବୋଲି ଆଶା ସେଦିନ ଅଜୟକୁ ସଫା ଶୁଣି ଦେଇଥିଲା। କିନ୍ତୁ ସେଦିନ ଅଜୟ ରାଗିଥିଲା ଆଶା ଉପରେ। ଆଶାକୁ ବାଧ୍ୟ କରିଥିଲା ପଢ଼ିବା ପାଇଁ, ଆଉ ଯେତେ ପରିମାଣର ଅର୍ଥ ଆବଶ୍ୟକ ହେବ ସେସବୁକୁ ଭରଣ କରିବ ଅଜୟ। ବ୍ୟାଙ୍କର ମୁଖ୍ୟ ପରିଚାଳକଙ୍କର ଏକମାତ୍ର ସୁପୁତ୍ର ହେଉଛି ଅଜୟ। ଅମାପ ଧନ ସମ୍ପତ୍ତି। ଅଭାବ କ'ଣ କେମିତି ତାହା କେବେ ଅନୁଭବ କରିନି ଅଜୟ ପିଲାଟି ଦିନରୁ। ନିଆଁର ଚେଙ୍ଗ ଖାଇଲେ ଯାଇ ଜଣେ ଅନୁଭବ କରିପାରିବ କଷ୍ଟକୁ, ସେମିତି ଅଭାବକୁ ଅଙ୍ଗେ ନିଭେଇଲେ ଯାଇ ଜଣେ ଅନୁଭବ କରିପାରିବ ତାର ଯନ୍ତ୍ରଣାକୁ। କିନ୍ତୁ ଆଶାର ଶୋଚନୀୟତାକୁ ଦେଖି ଦେଖି ଅଜୟ ବୁଝିପାରିଛି ଅଭାବ କ'ଣ, ଗରିବୀ କ'ଣ। ଆଗରୁ ଅନେକ ବାର ଏମିତି ସହଯୋଗର ହାତ ବଢ଼େଇଛି ଅଜୟ, କିନ୍ତୁ ଭଲ ପାଇବାର ରାଣ ଦେଇ ଆଶା ମନା କରେ କୌଣସି ସାହାଯ୍ୟ ନେବା ପାଇଁ। ଅଜୟଠାରୁ ଯଦି କିଛି ବି ଅନୁଦାନ ଗ୍ରହଣ କରେ ତାହା ତା ପ୍ରେମକୁ ଅପବିତ୍ର କରିଦେବ, ତା ଭଲ ପାଇବା ପ୍ରତି ଅପମାନ ହେବ। ଚାଲି ଯାଉଥିଲା ସ୍ୱାଭିମାନୀ ଆଶା। ଚେଷ୍ଟା କରି ବି ବୁଝେଇ ପାରୁନଥିଲା ଅଜୟ। କିନ୍ତୁ ଆଜି କଲେଜରେ ହଠାତ୍ ଆଶାକୁ ଦେଖି ଅଜୟ ଆଶ୍ଚର୍ଯ୍ୟ ହୋଇଯାଇଛି। ଆଶାଠାରୁ ସମସ୍ତ ବୃତ୍ତାନ୍ତ ଶୁଣିଲା ପରେ ଅଜୟ ଜାଣୁଛି ଯେ କଲେଜ ଆସିବା ପାଇଁ ଆଶାକୁ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିଛି। ଘରେ କିଛି ପିଲାଙ୍କୁ ଶିକ୍ଷାଦାନ କରି ମାସିକ ଯତ୍ କିଞ୍ଚିତ୍ ଆୟ କରିପାରିଛି ସେ, ଯାହାକି ତା ନିଜର ପଢ଼ା ଖର୍ଚ୍ଚରେ ସହାୟକ ହୋଇପାରିବ। ଏଣିକି ପ୍ରତିଦିନ ଦୁହିଁଙ୍କର ଦେଖା ହୁଏ କଲେଜରେ। ଅଜୟ ଆଉ ଆଶାର ଏହି ଭଲ ପାଇବା ଆରମ୍ଭ ହୋଇଥିଲା ନବମ ଶ୍ରେଣୀରୁ। ସେତେବେଳର ଚପଳ ଚିନ୍ତାଧାରା ଥିଲା ଭିନ୍ନ। ଆଉ ଏବେ ପରିପକ୍ୱ ହୋଇନଥିଲେ ବି ଦୁହେଁ ପ୍ରେମର ସଂଜ୍ଞାକୁ ଭଲ ଭାବେ ବୁଝିପାରୁଛନ୍ତି। ପ୍ରେମକୁ ନେଇ ସ୍ୱପ୍ନ ଦେଖିପାରୁଛନ୍ତି। ପରସ୍ପରକୁ ଦେଖାହେଲେ ଉଭୟଙ୍କ ଦେହରେ କେମିତି ଏକ ଅଜଣା ଶିହରଣ ଖେଳି ଯାଉଛି। ଦୁହିଁଙ୍କ ହୃଦୟରେ ପ୍ରେମ ଦିନକୁ ଦିନ ବଳବତ୍ତର ହେବାକୁ ଲାଗିଥିଲା। ଅଜୟ ଆଉ ଆଶାର ପ୍ରେମ ଥିଲା ଅନ୍ୟ ପ୍ରେମୀଯୁଗଳଙ୍କ ଠାରୁ ପୁରା ନିଆରା, ଶାଶ୍ୱତ ଆଉ କଳଙ୍କହୀନ ପ୍ରେମ। ଅଜୟ ଆଉ ଆଶାର ଭଲ ପାଇବା ଦେଖି କିଛି ଈର୍ଷା ପରାୟଣ ବନ୍ଧୁ ଈର୍ଷା କରନ୍ତି ଏବଂ ସେମାନଙ୍କର ବିଲୁଆ ବିଚାର ଚାଲେ କି ସେମାନଙ୍କ ଭିତରୁ କିଏ ଦୁହିଁଙ୍କୁ ବିଚ୍ଛେଦ କରିପାରିବ, ଅଜୟ ଆଉ ଆଶାର ଭଲ ପାଇବାରେ ପୂର୍ଣ୍ଣଚ୍ଛେଦ ପକାଇ ପାରିବ। ବିରାଡ଼ି କପାଳକୁ ଶିକା ଛିଡ଼ିଲା। କଲେଜର ଉଗ୍ର ଆଧୁନିକା ଉଦଣ୍ଡି ଜିଦଖୋର ଝିଅ ଅନୁରାଧା। ନିଜର ଜିଦଖୋର ମନୋବୃତ୍ତି ଦ୍ୱାରା ଅସମ୍ଭବକୁ ସବୁବେଳେ ସମ୍ଭବ କରି ଦେଖେଇ ହୁଏ ସାଙ୍ଗମାନଙ୍କ ଆଗରେ। ଆଶା ଓ ଅଜୟଙ୍କ ପ୍ରେମରେ ଈର୍ଷାୟିତ ସାଙ୍ଗମାନେ ପ୍ରସ୍ତାବ ରଖନ୍ତି ଅନୁରାଧା ପାଖରେ। ପ୍ରସ୍ତାବ ଶୁଣି ଅନୁରାଧା ପ୍ରଥମେ ଅମଙ୍ଗ ଥିଲା, କିନ୍ତୁ ପରେ ରାଜି ହୋଇଛି। ଅନ୍ୟ ସାଙ୍ଗମାନେ ମୁରୁକି ହସୁଥାନ୍ତି, ଦାନ୍ତ ଚିପି ଚିପି ପରସ୍ପରର ମୁହଁକୁ ଚାହିଁ।
କାରଣ ଉଦଣ୍ଡୀ ଅନୁରାଧା ସେମାନଙ୍କର ମୋହରା ହୋଇପାରିଛି ବଡ଼ କଷ୍ଟରେ। ଏଇଟା ଥିଲା ସେମାନଙ୍କ ଯୋଜନାର ପ୍ରଥମ ବିଜୟ। ଆଶା ଓ ଅଜୟକୁ ଅଲଗା କରିବା ପାଇଁ ଅନୁରାଧା ଯେଉଁ କାମଟା ହାତକୁ ନେଇଛି, ଏଥିରେ ସେ ଏକ ପ୍ରକାର ଖୁସି ଅଛି। କାରଣ ସାଙ୍ଗମାନଙ୍କର ବିଜୟ ହେବା ସହିତ ତାର ମଧ୍ୟ ଅନେକ ଫାଇଦା ହେବ। ଅଜୟକୁ ନିଜ ଅକ୍ତିଆରରେ ରଖିବ ଏବଂ ପରେ ତା ସଙ୍ଗେ ବିବାହ କରି ଅମାପ ସମ୍ପତ୍ତିର ଅଧିକାରିଣୀ ହୋଇପାରିବ। ଅନୁରାଧା ମନେ ମନେ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଛି। ଘଟଣାଟା ଏମିତି ନ ହେଉ କି ଅଣ୍ଡା ବିକାଳି ସ୍ତ୍ରୀ ଲୋକ ରାସ୍ତାରେ ଚାଲୁ ଚାଲୁ ସ୍ୱପ୍ନ ଦେଖିବା ଆରମ୍ଭ କରିଦିଏ। ସ୍ୱପ୍ନରେ ମଜିଗଲା ପରେ ତା ମୁଣ୍ଡରୁ ଅଣ୍ଡା ବୁଝେଇ ଚାଙ୍ଗୁଡ଼ିଟା ଖସିଯାଇ ତଳେ ପଡ଼ିଯାଏ ଏବଂ ସବୁ ଅଣ୍ଡା ଭାଙ୍ଗିଯାଏ। ଏହାପରେ ତାର ସ୍ୱପ୍ନ ହେଇ ରହିଯାଏ। ଯୋଜନା ମୁତାବକ ଆରମ୍ଭ ହୁଏ ଷଡ଼ଯନ୍ତ୍ର। ଅଜୟର ପାଠପଢ଼ାଠାରୁ ଆରମ୍ଭ କରି ଭଲମନ୍ଦର ଖବର ରଖିବା ଯାଏଁ ସବୁଥିରେ ହସ୍ତକ୍ଷେପ କରିଛି ଅନୁରାଧା। ଆଶାକୁ ଚିଡ଼େଇବା ଉଦ୍ଦେଶ୍ୟରେ ଅନୁରାଧା ଉପରେ ପଡ଼ି କଥା ହୁଏ ଅଜୟ ସହିତ। ଅନିଚ୍ଛା ସତ୍ତ୍ୱେ କୃତ୍ରିମ ହସଟି ହସି ଅଜୟ କଥା ହୁଏ, କିନ୍ତୁ ସୂର୍ଯ୍ୟାସ୍ତ ପର ଝାଉଁଳା ସୂର୍ଯ୍ୟମୁଖୀ ଫୁଲ ପରି ଆଶାର ଚେହେରାକୁ ଦେଖି ଅଜୟର ମନ ଝାଉଁଳିଯାଏ। ରାଗ ଅଭିମାନରେ ଆଶା ସ୍ଥାନ ପରିତ୍ୟାଗ କରେ। ଏହା ଦେଖି ଅନୁରାଧାର ଆତ୍ମା ତୃପ୍ତ ହୁଏ। କିନ୍ତୁ ଅନୁରାଧା ଛଳନା କରୁଛି ଏକଥାକୁ ଅଜୟ ଆଦୌ ବୁଝିପାରେ ନାହିଁ। କାନ୍ଦ କାନ୍ଦ ହୋଇ ଅନୁରାଧା ଅଜୟକୁ କୁହେ, ଦେଖୁଛ ଅଜୟ, ତମ ସଙ୍ଗେ ମୋର ମିଳାମିଶା ଦେଖି ଆଶା କେଉଁଭଳି ମୋ ସହିତ ବ୍ୟବହାର କରୁଛି। ଅନୁରାଧାର କୁମ୍ଭୀର କାନ୍ଦଣା ଆଗରେ ଅଜୟର ହୃଦୟ ତରଳିଯାଏ। ବିଚରା ଅଜୟ ଛନ୍ଦ କପଟ କିଛି ବୁଝିପାରେନି ଅନୁରାଧାର। ଏହାପରେ ଧୀରେ ଧୀରେ ଅଜୟ ଓ ଅନୁରାଧାର ସମ୍ପର୍କ ଘନିଷ୍ଠ ହୋଇ ଉଠିଛି। ଅନୁରାଧା କେବଳ ଜଣେ ଭଲ ବାନ୍ଧବୀ ବୋଲି ମନେ ମନେ ସ୍ଥିର କରିନେଇଛି ଅଜୟ। କିନ୍ତୁ ସେମାନଙ୍କ ମିଳାମିଶାର ସୁବର୍ଣ୍ଣ ସୁଯୋଗ ନେଇ ଷଡ଼ଯନ୍ତ୍ରକାରୀ ବନ୍ଧୁମାନେ ଆଶା ପାଖରେ ଚୁଗୁଲି କରନ୍ତି। ଅଜୟ ଓ ଅନୁରାଧାର ମିଛ ସମ୍ପର୍କକୁ ସତ ଭଳି ବିଶ୍ୱାସର ସହିତ ଉପସ୍ଥାପନା କରନ୍ତି ଆଶା ଆଗରେ। ପାଣିରେ ସର ପକାଇ ଦିଅନ୍ତି କୁମିତ୍ରଗଣ। ଦୁଇ ନାବରେ ପାଦ ଥୋଇଲେ ଫାଡ଼ି ହୋଇ ପ୍ରାଣ ଯିବା ସାର ହେବ। ଏଣିକି ଅନୁରାଧାକୁ ଦଣ୍ଡେ ନ ଦେଖିଲେ ଅଜୟ ବିଚଳିତ ହୋଇ ଉଠେ। ଷ୍ଟଡି ରୁମ୍ ହେଉ ବା ପାର୍କ, ସବୁ ଜାଗାରେ ଦୁହିଁଙ୍କର ମିଳନ ହୁଏ। ଅଜୟ ଆଗରୁ ଆଶା ପାଇଁ ବି ଏତିକି ସମୟ କେବେ ବୋଧହୁଏ ବ୍ୟୟ କରିନି। ଅନୁରାଧା ମନରେ ବେଳେ ଅଧେ ଗୋଟାଏ ପ୍ରଶ୍ନ ଉଙ୍କି ମାରେ, ଅଜୟ ଆଉ ସବୁ କଥା ଜାଣିପାରି ମୋ ସହିତ ମିଛ ସମ୍ପର୍କ ରଖୁନାହିଁ ତ? ପୁଣି ସବୁ କଥାକୁ ମନରୁ ଆଡ଼େଇ ଦେଇ କହେ, ହେ ଗୋଲି ମାରୋ, ଯାହା ହେବ ଦେଖାଯିବ। ଏବେ ଅନୁରାଧାର ଇନ୍ଦ୍ରଜାଲ ଭିତରେ ଅଜୟ ସମ୍ପୂର୍ଣ୍ଣ ଛନ୍ଦି ହୋଇସାରିଛି। ଅଜୟ ଏଣିକି ଆଶା ଅପେକ୍ଷା ଅଧିକ ସମୟ ଅତିବାହିତ କରୁଛି ଅନୁରାଧା ସାଙ୍ଗରେ। ଏବେ ଅନୁରାଧା ଓ ତାର ଖଳ ସ୍ୱଭାବର ବନ୍ଧୁମାନେ ବିଜୟର ଉଲ୍ଲାସରେ ମତୁଆଲା। ଅଜୟ ଆଉ ଆଶା ମଧ୍ୟରେ ଅନୁରାଧା ଫାଟ ସୃଷ୍ଟି କରିପାରିଛି। ଦୁହିଁଙ୍କ ସମ୍ପର୍କରେ ହଠାତ୍ ଏମିତି ଭଟ୍ଟା ଆସିବ ଏକଥାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ଲାସରେ ଥିବା ଆଶାର ଅନ୍ୟ ଶୁଭଚିନ୍ତକ ସହପାଠୀମାନେ। ତହିଁ ଆର ଦିନ ଅଜୟ ଆସିଛି କଲେଜକୁ ଉଦାସ ନୈରାଶ୍ୟ ଚେହେରାକୁ ନେଇ। ସେ ପର୍ଯ୍ୟନ୍ତ ସେ ବୁଝିପାରିନାହିଁ ଯେ ଆଶା ତା ଉପରେ ଏମିତି ଖପା ହେବାର କାରଣ କ'ଣ ହେଇପାରେ। ଏ ସମସ୍ତ ଭାବନା ମଧ୍ୟରେ ଅନୁସନ୍ଧାନୀ ଆଖି ଅନେକ ବାର ଘୁରି ଆସିଛି ଚାରିଆଡ଼ୁ, କିନ୍ତୁ ଖୋଜି ପାଇନି ତା ଛାତିର ସ୍ପନ୍ଦନ ମାନେ ଆଶାକୁ। ଅନୁରାଧା ଓ ତାର ମିତ୍ରମାନେ ଆସି ଅଜୟ ପାଖରେ କେତେବେଳୁ ଉପସ୍ଥାପନା ପକାଇଲେଣି ତାକୁ ଜଣା ନାହିଁ। ହଠାତ୍ ସେମାନଙ୍କୁ ନିଜ ପାଖରେ ଦେଖି ପ୍ରଥମେ ସାମାନ୍ୟ ବିଚଳିତ ହୋଇଛି ଅନ୍ୟମାନଙ୍କ ଅଜାଣତରେ ଏବଂ ମିଛ ହସଟିଏ ଠୋ ଠୋ ହୋଇ ହସିଛି ଅକାରଣରେ। ଠିକ୍ ଏହି ସମୟରେ କଲେଜରେ ପହଞ୍ଚିଛି ଆଶା। ସେଇ ବାଟ ଦେଇ ଚାଲି ଯାଉଥାଏ ସମସ୍ତଙ୍କ ପାଇଁ
ଅଚିହ୍ନା ଓ ଅଜଣା ମଣିଷଟେ ଭଳି। ଅଜୟ ଡାକିଛି ଆଶାକୁ ବଡ଼ ବ୍ୟସ୍ତ ହୋଇ। ଆଶା ରହିଛି। ଅଜୟ କିଛି କହିବା ପୂର୍ବରୁ ଆଶା ମୁହଁ ଫଣ ଫଣ କରି କହିଛି, ମୁଁ ତମ ସହିତ କୌଣସି କଥା ହେବାକୁ ଚାହୁଁନି। ଏତିକି କହି ଆଶା ଚାଲି ଯାଉଛି। ଅନୁରାଧା ଓ ମିତ୍ରଗଣ ବଡ଼ କୌତୂହଳରେ ସେମାନଙ୍କୁ ଚାହିଁ ମଜା ନେଉଥାନ୍ତି। ଆଶା ପଛେ ପଛେ ଅଜୟ ଗୋଡ଼େଇ ଯାଇଛି। ଆଶା ଆଶା ରହିଯାଅ, ଆଶା ଶୁଣ ଟିକେ ଆଶା। ଆମେ 2 ଜଣ ସାଥୀ ହେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ତମେ କ'ଣ ସବୁ ଭୁଲିଗଲ? ତମେ କ'ଣ ଆଉ ମୋତେ ଭଲ ପାଅନି? ପଛରୁ ଅଜୟ ଡାକିଲା। ସେ ଜାଣେ ପାଠପଢ଼ା ହେଉ କି ଭଲ ପାଇବା, ଆଶା କେଉଁଥିରେ ବି ହାରିବାକୁ ଭଲ ପାଏନି। ହେଲେ ଆଜି ଆଶା ନିଜର ପରାଜୟ ସ୍ୱୀକାର କରି ଅଜୟଠାରୁ ଦୂରେଇ ଯାଉଛି। ଏକଥାକୁ ମାନିପାରୁନି ଅଜୟ। କିନ୍ତୁ ଏ ବିଚ୍ଛେଦ ମୁହୂର୍ତ୍ତ ଉପସ୍ଥିତ ଅନ୍ୟ ସାଥୀଙ୍କ ପାଇଁ ଖୁସିର ଖରାକୁ ଯୋଗାଉଥାଏ। ଯାଉ ଯାଉ ଆଶା ଟିକେ ଅଟକିଗଲା। ଆଉ କାନ୍ଦ କାନ୍ଦ କିନ୍ତୁ ଦୃଢ଼ ସ୍ୱରରେ କହିଗଲା, ଅଜୟ, ମୁଁ ତୁମକୁ ସବୁବେଳେ ଭଲ ପାଇ ଆସିଛି, ଆଜି ବି ପାଉଛି, କିନ୍ତୁ ମୁଁ ତୁମକୁ ଆଉ ପସନ୍ଦ କରିପାରୁନି। ଚାଲି ଯାଇଛି ଆଶା। ପଥର ଖମ୍ବ ଭଳି ଅଜୟ ଛିଡ଼ା ହୋଇ ରହିଛି। ସାନ୍ତ୍ୱନା ଦେବା ଲାଗି ଅନୁରାଧା ଓ ତା ମିତ୍ର ସମୂହ ପାଖକୁ ଆସିଛନ୍ତି। ଅଜୟ ଚାହୁଁଛି ରାଗରେ ଅନୁରାଧାକୁ। ଅନୁରାଧା ଅପରାଧୀଙ୍କ ଭଳି ନଜର ଫାଙ୍କୁଛି। ଅନୁରାଧା ଚାହିଁପାରୁନି ଆଉ ଅଜୟକୁ। ଚୋର ସମାନ ସମୂହ ଧୀରେ ଧୀରେ ସେ ସ୍ଥାନ ପରିତ୍ୟାଗ କରି ଚାଲି ଯାଇଛନ୍ତି। 2 ଦିନର ଛୁଟି ପରେ କଲେଜ ପରିସରରେ ଚିରାଚରିତ ଢଙ୍ଗରେ ଭିଡ଼ ବଢ଼ି ଚାଲିଛି। ଅନୁରାଧା ଓ ତାର ସାଥୀମାନଙ୍କ ମଧ୍ୟରେ ସମାଲୋଚନା ଚାଲିଛି ଅଜୟ ଆଉ ଆଶାର ବିଚ୍ଛେଦକୁ ନେଇ। ଏହି ସମୟରେ ସମସ୍ତଙ୍କ ନଜର ଯାଇଛି କଲେଜ ଫାଟକ ଆଡ଼କୁ। ବିସ୍ମିତ ଚାହାଣୀରେ ଆଖି ଫାଡ଼ି ଚାହିଁଛନ୍ତି ସମସ୍ତେ ନିର୍ବୋଧଙ୍କ ଭଳି। ଅଜୟର ମୋଟର ସାଇକେଲ ପଛରେ ବସିଛି ଆଶା, ତାକୁ ଖୁବ୍ ଜୋରରେ ପଛରୁ ଚାପି ଧରି। ଦ୍ରୁତ ଗତିରେ ଆସି ଅଜୟ ଗାଡ଼ିକୁ ଅଟକାଇଛି ଅନୁରାଧା ଆଉ ତାର ମିତ୍ରମାନେ ଭିଡ଼ ଜମାଇଥିବା କଲେଜ ପରିସର ମଧ୍ୟରେ, ପାଚେରୀ କଡ଼ ଆମ୍ବ ଗଛ ମୂଳେ। ଅଜୟ କଥାକୁ କଟାକ୍ଷ କରି ସେମାନଙ୍କ ଉଦ୍ଦେଶ୍ୟରେ କହିଛି, ତମେମାନେ ନାଟକ କରୁଥିଲ, ଆଉ ଆମେ ଦୁହେଁ ବି ତୁମ ନାଟକର କଳାକାର ସାଜି ପରସ୍ପର ଉପରେ ମିଛିମିଛିକା ରାଗିବାର ଅଭିନୟ କରୁଥିଲୁ। ଏବେ କୁହ, ଚିତାପଟ କାହାର ହେଲା? ବିଜୟ ସବୁବେଳେ ସଚ୍ଚା ପ୍ରେମର ହୁଏ। ହସି ହସି ଆଶା ଓ ଅଜୟ ଗାଡ଼ିରେ ଚାଲି ଯାଇଛନ୍ତି ପାର୍କିଂ ପ୍ଲେସ୍କୁ। ସମସ୍ତେ ବୋକା ପରି ଆଖି ତରାଟି ସେମିତି ଚାହିଁ ରହିଥାନ୍ତି ସେହି ଆଡ଼କୁ।